Next. Lungi dance, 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 lungi dance. अच्छा तुमने एक्टिंग करी हो? नहीं मगर मगर एक्टर हो जाएगा तो रिपोर्ट लिखे हुए थे क्या वो देखा जाए ना मुंडा मारा है माने ओहो सर बाहर एडे बड़ो ये ले लो हम ये को देखो सुन अबे ये कोई की सर ये मतलब एक्टिंग ना एक्टिंग ओहो अच्छा तो नाम क्या कौन सर मो ना लगी मो नाडा नवंबर वाटर नवंबर वाटर हैं ସେଇଟା ପୁଣି କଣ ମୁଁ ତମକୁ ନା ପଚାରିଲି କୋଉ ମାସର ପାଣି ମାଗିନି ମୁଁ ନାଇଁ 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 ସାର୍ ଆପଣ ବୁଝୁନାହାନ୍ତି ନଭେମ୍ବର ମାନେ କାର୍ତ୍ତିକ ୱାଟର ମାନେ ପାଣି କାର୍ତ୍ତିକ ପାଣି हैं କଥା କହିଲି ସାର୍ ମୁଁ ଛୋଟବେଳୁ ତା ବହୁତ ଇଂଲିଶ କୁହେ ଆଉ ସେଇ ମାନେ ଖାଲି ପାଠ କଥାରେ ଭରି ଯାଉଛି ଆଉ अच्छा ତମେ କୋଉ ଜାଗା ଏମିତି ପଢିଛନ୍ତି ସାର୍ ମୁଁ ବହୁତ ପାଠ ପଢୁଛି ଲୋକମାନେ ଅଳ୍ପ ଅଳ୍ପ ପଢନ୍ତି ହେଲେ ମୁଁ ତ ବହୁତ ପଢୁଛି କେତେ ପାଠ ତମେ ଏମିତି ପଢିଛ କହିଲ ଦେଖିଆ ଟିକେ ମୁଁ ଶୁଣେ ହଁ ସାର୍ ବହୁତ ପଢିଛି ଶୁଣୁନାହାନ୍ତି ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ସପ୍ତମ ଅଷ୍ଟମ ନବମ ସାର୍ ବିଶ୍ୱାସ ହଉଛି ମୁଁ ଏତେ ପାଠ ପଢିଥିବି ନା ତମେ ଏତେ ଭଲ ପାଠ କେମିତି ପଢିଲ हैं ସେମିତି ମୁଁ ପୁରା ବହୁତ ଗୁଡ଼ିଏ ଲାଙ୍ଗୁଏଜ ଜାଣିଛି ଲାଙ୍ଗୁଏଜ ଜାଣିଛନ୍ତି ତ ଭାଷା ଭାଷା हैं के ତମେ ଏମିତି କେତେଟା ଭାଷା ଜାଣିଛ କି ବହୁତ ଗୁଡ଼ିଏ ଜାଣିଛି କୋଉଟା କହିବି କୋଉଟା ଦେଖି କହିଲ ତାହେଲେ ସାର୍ ଶୁଣୁ ଭଲ ଭାଷା ଖରାପ ଭାଷା ଭଦ୍ର ଭାଷା ଅଭଦ୍ର ଭାଷା ଅତି ଭଦ୍ର ଭାଷା ଅତି ଅଭଦ୍ର ଭାଷା ସୁଧାସୁଧି ଭାଷା ଗଣ୍ଡଗୋଳିଆ ଭାଷା ନମ୍ର ଭାଷା ତାପରେ ଗାଉଁଲିଆ ଭାଷା ସହରିଆ ଭାଷା କଲିକତିଆ ଭାଷା ତ କେତେ ଭାଷା କେତେ ଥାଉ ହେଇଗଲା ଥାଉ ବଙ୍ଗାଳୀ ଜାଣିଛ ବଙ୍ଗାଳୀ ସାର୍ ଏଇ ଯୋଉ ବାଲେଶ୍ୱର ପାଖରେ ବଙ୍ଗାଳୀ ତ ହଁ ସେ ତ ଖିଚେଡି କରିଛି ଖିଚେଡି अबे पीएचडी ସେଇଟା ହଁ ସାର୍ ସେଇ ଏକା ଜିନିଷ ଏଇ ତ ଡି ଆଉ ଡି ଆଉ ଛାଡ଼ ଆଚ୍ଛା ତମେ ବଙ୍ଗାଳୀ ଜାଣିଛ ବା କହିଲ ଦେଖି ତମେ କେତେ ବଙ୍ଗାଳୀ ଜାଣିଛ ହଉ ତାହେଲେ ଶୁଣନ୍ତୁ ସାର୍ ମୁଁ କହୁଛି ହେଲା ତୁମାରି ଗାଡ଼ି କୋଉଠି ତମେ ଏତେ ଭଲ ବଙ୍ଗାଳୀ କହିବା କୋଉଠୁ ଶିଖିଲ ମାନେ କିଏ ତମକୁ ଶିଖେଇଲା ସାର୍ ସେଇ ଛୋଟବେଳୁ ଆଚ୍ଛା देखी ताले कहलो जे तुम गोटे फिल्म टे करूछ तुम गोटे झियो को प्रपोज करिवार अछि तो तुम बंगाली का कोन करिवो हां आमी तुम्हारी भलो पेड़ा थोड़ा पेड़ा ना रसगोल्ला अरे वो भाई ठीक से कह दे आम्ही तुमके भाले काढले को ग्रहर आसी जेवे हां अगर आपण आम्ही तुमको भाले काढले साला सीओ से भाई काई लागला वाला काई होत मो भाई रे तो हाथ जोडुची तो गोड़ जोडुची करे भाई ठीक से के तो कह साके तो गोटा धर देले की एम तो जानि पेलिनी हां मने मने भाबी दे जे मु धरी देली अच्छा दादा आपने भाभी दे तू कोई दे तू कोई दे रे मो भाई तापर मु तो हाथ गोड़ पाटी मुंडो कंटी सब धरे खाली कोई दे सब धर दे सब धरि भी कोई कथा खराब हो अरे हो रे भाई तू धरिनी कि तू कहलु तू कर भाई तू कह तो टका नहीं 10 दिन जाक दे दे थाने तो काई तो लिखा नहीं आ रुआ कहू ओ भाई तू जाने को तू को कौन
ଦିଅନ୍ତୁ ଆଜବେଷ୍ଟ ସଳ ଆଜବେଷ୍ଟ ନା ଛପର? ହଁ ତତେ ଆକ୍ଟିଂର ଏ ବି ଜଣା ଅଛି ନା? ସାର୍ ସେମିତି କହିଲେନି କହିଦଉଛି ଏ ଭାଇ ହଲାରେ ହଲା ଏ ନାଇଁ ଟିକେ ପାଣି ଟିକେ ପିଇଲେ କଣ କହିବି ମୋ ନାଁରେ କେସ୍ ଲଗ ସିନେ ଥ୍ୟାଙ୍କ ୟୁ ସାର୍ ମୋତେ ପାଣି ଦେଇଥିବାରୁ। ଆଉ ସାର୍ ଆପଣ ଜାଣିଛନ୍ତି ମୁଁ କୋଣାର୍କରେ ପୁରା 3 ବର୍ଷ ଆଉ ଶିବାନୀରେ ଜାଣିବେ 5 ବର୍ଷ ଥିଲି 5 ବର୍ଷ ଆଉ ତୁଳସୀରେ ଜାଣିବେ ତୁଳସୀରେ ପୁରା 7 ବର୍ଷ ଆଉ ଇଷ୍ଟରପୁରରେ ଜାଣିବେ ନା ୱାଓ ତମେ ଏତେ ବଡ଼ ଯାତ୍ରାରେ କାମ କରୁଥିଲ? କାହିଁ ସାର୍ ବିଶ୍ୱାସ ହଉନି କି? ନାଇଁ ମ ମୋର 20 ପାସ୍ ଓ ହସେଇ ଧରିକି ସବୁ ପାସ୍ ହେଇଗଲା। ଆଚ୍ଛା ମୋତେ ଗୋଟେ କଥା କହିଲ ତମେ କୋଉ ରୋଲ କରୁଥିଲ? ସାର୍ ଛୁଟିଆ ଗୋଟେ ରୋଲ କର ହାଇ ଲେଭେଲ ରୋଲ ସବୁ ବଡ଼ ରୋଲ ସାର୍ ଗୋଟେ ଇମାଜିନ୍ କରୁନାହାନ୍ତି ଇମାଜିନ୍ କରନ୍ତୁ ଏ ନା ତମର ସିନା ଏଡେ ମୁଣ୍ଡ ବୋଲି ତମେ ଭାବି ଦଉଛ ମୋର ପା ଏଡିଏ ମୁଣ୍ଡ ମୁଁ ଏମିତି ଭାବି ତାହେଲେ ସାର୍ ଶୁଣନ୍ତୁ ମୁଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କାମ କରେ ଯେତେବେଳେ ଆମ ଯାତ୍ରା ପାର୍ଟିରେ ଟେହେଳିକା ହୁଏ ସେଠିକାର ସବୁଠାରୁ ଶକ୍ତିଶାଳୀ ସୂତାକୁ ମୁଁ ବାନ୍ଧେ। ସାରା ବିଲ୍ ଗେଟ୍ସକୁ କିଣିଦେଲା ଭଳିଆ କହୁଛି ଏଠି। ସାର୍ କ'ଣ କହିଲେ କି? ଏ ନାଇଁ ମ ମୁଁ କ'ଣ କହୁଥିଲି କି ମୁଁ ଏବେ ଯୋଉ ପଶୁର ସ୍ୱରଟା କରିଲି ମତେ ଟିକେ ତା ନାଁଟା କହିଦବ ତ ତାପରେ ତମେ ଆମର ବେଷ୍ଟ ବୁକୁଆ ଡ୍ରାମା କମ୍ପାନୀରେ ସିଲେକ୍ଟ ହେଇଯିବ। ହଁ ସାର୍ କ'ଣ ପଚାରୁନାହାନ୍ତି ମୁଁ ଏମିତି କହିବି ଯେ ଥାଉ ଏବେ ମୁଁ କୋଉ ସ୍ୱର କରୁଛି ଟିକେ କୁହ। ଏ ସାରେ ସିଂହଟା ଗୋଟେ ହେଇଗଲା କି? ସାର୍ ମାଙ୍କଡ଼ଟା ବୋଧେ ଗଛରୁ ଗଳିକିନା ଭୁକୁଛି। ସାରେ ଏଇଟା ଅପପୁଷ୍ଟିର ଶିକାର ହେଇଯାଉ ଛୁଆଟା ତା ମାଆକୁ ଡାକୁଛି। ସାର୍ ଏଇଟା ମୁଁ ଜାଣିଛି ଏଇଟା ହଇଜରେ ପଡ଼ିଥାଏ ହାତୀ ଭୁକୁଛି ନା ଅତି ଚମତ୍କାର ତମେ ଏତେ ବଢିଆ କେମିତି କରୁଛ? ସେଇ ଛୋଟବେଳୁ ତମର ଏତେ ବଢିଆ ଆକ୍ଟିଂ ମୁଁ ନେଇପାରିବି। ତମେ ଗୋଟେ କାମ କର ହଲିଉଡ ପଳଉନ ହଲିଉଡ ସେଠି ବସିକି ଦୌଡ଼ି ବାନ୍ଧିବ କାହିଁକିନା ତମ ଏତେ ବଢିଆ ଆକ୍ଟିଂ ଦେଖିକି ମୁଁ ଉତ୍ଫୁଲ୍ଲିତ ଉଦ୍ଭାସିତ ହେଇଗଲେଣି ସବୁ ବୁଝିଲ। ତମକୁ ମାନେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ ଖାଲି ଅଭାଷା ଗୁଡ଼ା ଅଛି ନାହିଁ ଆଉ କିଛି ବୁଝିଲ। ଗୋଟେ କାମ କର ମତେ କ୍ଷମା କର ତମେ ପାସ୍ ହେଇଗଲ ମୁଁ ଫେଲ୍ ହେଇଗଲି ମୁଁ ଆଉ ଟିକେ ଚଳ ଦେଇପାରିବିନି ଆଜି ମୋର ସ୍ୱପ୍ନ ପୂରଣ ହୋଇଛି ସାର୍। ଥ୍ୟାଙ୍କ ୟୁ ସାର୍। ଜୟ ହିନ୍ଦ ସାର୍।